ପ୍ରବଳ ଥଣ୍ଡା, ଚାରିଆଡ଼େ କେବଳ ବରଫ, ତାପମାତ୍ରା -15 ଡିଗ୍ରୀ, ଆଉ ଏହାରି ଭିତରେ ବି ଦମ୍ଭ ଧରି ଠିଆ ହୋଇଛନ୍ତି ଭାରତୀୟ ସେନା। କେବଳ ସେତିକି ନୁହେଁ, ବରଫ ଭିତରେ ବିହୁ ଡ୍ୟାନ୍ସ ବି କରୁଛନ୍ତି ବିଏସ୍ଏଫ୍ର ଯବାନମାନେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି ଏବଂ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ବି ଲାଗିଛି। ପ୍ରକୃତରେ ଆସାମରେ ଜାନୁଆରୀ 14 ଠାରୁ 3 ଦିନ ଯାଏ ବିହୁ ପର୍ବ ପାଳନ କରାଯାଏ। ଏହାକୁ ମାଘ ମାସରେ ମାଘ ବିହୁ, ବୈଶାଖରେ ବଜହାଗ ବିହୁ ଏବଂ କାର୍ତ୍ତିକରେ କାର୍ତ୍ତି ବିହୁ ରୂପେ ପାଳନ କରାଯାଏ। ଏବେ ଆସାମର ଏହି ଲୋକପର୍ବକୁ ବରଫ ଭିତରେ ପାଳନ କରିଛନ୍ତି ବିଏସ୍ଏଫ୍ ଯବାନ। କାଶ୍ମୀରରେ -15 ଡିଗ୍ରୀ ତାପମାତ୍ରାରେ ବିଏସ୍ଏଫ୍ ଯବାନମାନେ ବିହୁ ଉତ୍ସବ ପାଳିବା ସହ ଲୋକଗୀତର ତାଳେ ତାଳେ ନାଚିଛନ୍ତି। ବର୍ଡର ସିକ୍ୟୁରିଟି ଫୋର୍ସ କାଶ୍ମୀରର ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଭିଡ଼ିଓଟି ପୋଷ୍ଟ କରାଯାଇଛି। ସବୁଠୁ ଖରାପ ପାଗରେ ମଧ୍ୟ ଯବାନମାନେ ହସ ଖୁସିରେ ଉତ୍ସାହ ମନାଉଥିବା କଥା ଏହି ନୃତ୍ୟରୁ ଜଣାପଡ଼ୁଛି। କାଶ୍ମୀରର କୁପୱାଡ଼ା ଜିଲ୍ଲାସ୍ଥିତ କେରାନ ସେକ୍ଟରରୁ ଆସିଥିବା ଏହି ଭିଡ଼ିଓରେ -15 ଡିଗ୍ରୀ ସେଲସିୟସ୍ ଭଳି ଜମାଟ ବାନ୍ଧିଥିବା ଭଳି ଥଣ୍ଡାରେ ସେନା ଯବାନମାନେ ବଡ଼ ଉତ୍ସାହରେ ନୃତ୍ୟରେ ମାତିଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓର କ୍ୟାପସନରେ ଲେଖା ଅଛି, ବରଫରେ ଆଚ୍ଛାଦିତ ପର୍ବତମାଳା, ଆଖି ମୁଦି ହେବା ଭଳି ଥଣ୍ଡା ପବନ, କାଲୁଆ ମାରିଗଲା ପରି ଥଣ୍ଡା, ନିୟନ୍ତ୍ରଣ ରେଖା ଉପରେ 24 ଘଣ୍ଟା ସତର୍କ ଦୃଷ୍ଟି ରଖିବାର ଚାପ, ଆଉ ଘରଠୁ ଦୂର। ଏସବୁ ମଧ୍ୟରେ ବିଏସ୍ଏଫ୍ ଯବାନମାନଙ୍କୁ ସୀମାନ୍ତବର୍ତ୍ତୀ FDLରେ ନାଚ କରି ବିହୁ ପାଳନ କରିବାରୁ କେହି ନିବୃତ କରିପାରି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।